ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା କେଉଁ ପ୍ରକାର କାର୍ଯ୍ୟ ଯୌନ ନିର୍ଯାତନା ସଂଜ୍ଞାର ପରିସରଭୁକ୍ତ। ପସ୍ ଆଇନର ଧାରା 2 ଏନ୍ ଅନୁଯାୟୀ କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଅବାଞ୍ଛନୀୟ କାର୍ଯ୍ୟ କିମ୍ବା ବ୍ୟବହାର, ଯଥା ଶାରୀରିକ ସ୍ପର୍ଶ ଏବଂ ଅନୁଚିତ ଆଗ୍ରହ। ଦ୍ୱିତୀୟଟି ହେଲା ଯୌନ ସ୍ଥାପନ ପାଇଁ ଦାବି କିମ୍ବା ଅନୁରୋଧ, ଯୌନ ସମ୍ବନ୍ଧୀୟ ରଙ୍ଗୀନ ଟିପ୍ପଣୀ ଦେବା, ଅଶ୍ଳୀଳ ଚିତ୍ର ଦେଖାଇବା କିମ୍ବା ଅନ୍ୟ କୌଣସି ଅବାଞ୍ଛନୀୟ ଶାରୀରିକ, ମୌଖିକ କିମ୍ବା ବିନା ଭାଷାରେ ଇଙ୍ଗିତ କରିକି ବଡି ଲାଙ୍ଗୁଏଜ କିମ୍ବା I contact ଦ୍ୱାରା, ଶରୀରର ଅଙ୍ଗ ପ୍ରଦର୍ଶନ କରିକି କିମ୍ବା ମୁଖଭଙ୍ଗୀ ଦ୍ୱାରା, ପୋଷ୍ଟର ଗେସ୍ଚର ଗୋଟେ ମହିଳାଙ୍କୁ ଦେଖେଇବେ, ସେଇଟା ହେଉଛି ଯୌନ ନିର୍ଯାତନା। ଅଧିକାରୀ କିମ୍ବା ସହକର୍ମଚାରୀ ଯଦି ମହିଳା କର୍ମଚାରୀ ସେକ୍ସୁଆଲ ଫେଭର ନଦେଲେ ନିଯୁକ୍ତି କିମ୍ବା ଚାକିରିକୁ କ୍ଷତି ପହଞ୍ଚାଇବା ଧମକ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସେକ୍ସୁଆଲ ଫେଭର ଯଦି ନଦେଲେ ବର୍ତ୍ତମାନ କିମ୍ବା ଭବିଷ୍ୟତର ନିଯୁକ୍ତି କିମ୍ବା ରୋଜଗାର ସ୍ଥିତିକୁ ନଷ୍ଟ କରିବାର ଧମକ, ସେକ୍ସୁଆଲ ଫେଭର ଯଦି ନଦେଲେ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରିକି ଭୟଭୀତ, ଅପମାନଜନକ ଏବଂ ପ୍ରତିକୂଳ ପରିବେଶ ସୃଷ୍ଟି କରିବା ଏବଂ ଅପମାନଜନକ ବ୍ୟବହାର ଯାହାଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟ କିମ୍ବା ସୁରକ୍ଷାକୁ ପ୍ରଭାବିତ କରୁଥିବ। ପୁଣି ଯଦି ମହିଳା ସେକ୍ସୁଆଲ ଫେଭର ଦେଲେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦେବାକୁ ସ୍ପଷ୍ଟ କିମ୍ବା ଅସ୍ପଷ୍ଟ ଭାବେ ପ୍ରତିଜ୍ଞା କରିବା, ଏଇସବୁ ହେଲା ଯୌନ ନିର୍ଯାତନାର ସଂଜ୍ଞା। ପସ୍ ଆକ୍ଟ ବାଦେ ଅନ୍ୟ ଫୌଜଦାରୀ ଆଇନ ଗୁଡ଼ିକ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଯୌନ ନିର୍ଯାତନାରୁ ରକ୍ଷା କରି ଦୋଷୀ ଦଣ୍ଡ ପ୍ରଦାନ କରିବା ନିମନ୍ତେ ସହାୟକ ହେଉଛନ୍ତି। ବନ୍ଧୁଗଣ, ଆସନ୍ତୁ ସେଇ ଆଇନ ବିଷୟରେ କିଛି ନଜର ପକାଇବା। ବନ୍ଧୁଗଣ, ଆଜି ଆଗାମୀ ଅଧ୍ୟାୟରେ କାର୍ଯ୍ୟସ୍ଥଳ ବା ୱାର୍କ ପ୍ଲେସ୍ର ଡେଫିନେସନ୍ ଏବଂ ପୀଡ଼ିତ ମହିଳାଙ୍କର ସଂଜ୍ଞା ବିଷୟରେ କିଛି ଜାଣିବା। ଆଜିର ଅଧ୍ୟାୟ ଏତିକି। ନମସ୍କାର, ଧନ୍ୟବାଦ।